ଏହା ଥିଲା ଗୋଟିଏ ପ୍ରାଚୀନ ଗାଁ ଯେଉଁଠାରେ ରାତିରେ ଉଡୁଥିଲେ ଗୋଟିଏ ଅଜଗର ଭୂତ। ସେ ଭୟଙ୍କର ନୁହେଁ, ଚତୁର ଓ ଶାନ୍ତ। ଚନ୍ଦ୍ରାଲୋକ ତାଙ୍କ ଉପରେ ପଡୁଥିଲା ଓ ସେ ହସୁଥିଲେ ଗୋଟିଏ ଗଭୀର ଅର୍ଥ ସହିତ। ଧନ ଓ ଅହଙ୍କାରରେ ଆନ୍ଧା ଜମିଦାର ଗରିବ କୃଷକ ଉପରେ ଚିତ୍କାର କରୁଥିଲେ। ଧୂଳିଝାଳ ଜମି ଉପରେ ଦୁଇ ଜଣ ଦାଣ୍ଡା ହୋଇଥିଲେ। ଏହି ଗାଁରେ ଅନ୍ୟାୟ ରୋଜ ଘଟୁଥିଲା। ଗଛ ତଳେ ଦଣ୍ଡା ହୋଇ ହାତ ଯୋଡ଼ି ପ୍ରାର୍ଥନା କରୁଥିଲେ ଗରିବ କୃଷକ ଏ ଭୂତୀୟ ବୁଦ୍ଧିମା, ଆମ ପାଇଁ କିଛି କର। ଧୀରେ ଧୀରେ ଏକ ମାୟାମୟ ଆକୃତି ପ୍ରକାଶ ହେଉଥିଲା। ସେ ରାତି ଜମିଦାର ଭୟରେ ଅଶାନ୍ତ ଘୁମରେ ଏମିତି ଏକ ସ୍ୱପ୍ନ ଦେଖିଲେ ଗୋଟିଏ ଶାପିତ ରାଜା ଭୂତ ଧନ ରକ୍ଷା କରୁଛନ୍ତି। ତାଙ୍କ ମୁଣ୍ଡରେ ଅଲୌକିକ ମୁକୁଟ ଅଛି। ଭୋର ସମୟ। ଜମିଦାର ଡରରେ ତାଙ୍କ ଜମି ଛାଡ଼ି ଭାଗୁଛନ୍ତି। ପଛକୁ ଡରରେ ଦେଖୁଛନ୍ତି ଏକ ଭୂତୀୟ ଧୂଆ ତାଙ୍କ ପଛରେ ଘୁରୁଛି। ଖୁସିରେ ହସୁଛନ୍ତି କୃଷକ। ତାଙ୍କ ଶସ୍ୟ ଜମି ବଞ୍ଚିଗଲା। ଏହି ଦିନ ସେ ମନେ ରଖିବେ ଜୀବନ ପର୍ଯ୍ୟନ୍ତ। ଗଛ ତଳେ ବସିଥିବା ଭୂତୀୟ ବୁଦ୍ଧିମାଙ୍କ ଚାରିପାଖରେ ଗାଁବାସୀ ଓ ପିଲାମାନେ ସେମାନେ ଶୁଣୁଛନ୍ତି କିପରି ଏକ ଭୂତ ନିଜ ଜ୍ଞାନ ଦ୍ୱାରା ଗାଁକୁ ରକ୍ଷା କଲେ